वेलकम टू माय फ्रेंड्स। मैं हूं विनोद, जिसको आप ढूंढ रहे हैं। मैं हूं विनोद थारो। सच में मैं क्या विनोद थारो हूं? नहीं नहीं, मैं तो विनोद हूं। नहीं नहीं, मैं विनोद थारो नहीं है। तो विनोद कौन है, आप जानते हो? नहीं नहीं, मैं जानती हूँ। कौन है? मैं हूँ विनोद। हाय फ्रेंड्स, जय जगन्नाथ। मो ओडिशा रो। ଆଜି ମୋର ଏଇ ଭିଡ଼ିଓଟା ବନେଇବାର କାରଣ, ମୁଁ କେବେ ଭିଡ଼ିଓ ବନାଏନି। କୌଣସି ବି ଟେକ୍ ଉପରେ ହେଉ କି କୌଣସି ବି ଏ ଉପରେ ହେଉ, ମୁଁ କୌଣସି ଭିଡ଼ିଓ ବନାଏନି। ଆଜି ଗୋଟେ କଥା ଦେଖି ମୋତେ ବହୁତ ହସ ଲାଗିଲା। କାହିଁକିନା ଏମିତି ବି ହେଇପାରେ, ବେଳେବେଳେ ଏମିତି ବି ଜିନିଷ ହୋଇପାରେ। ଗୋଟେ ଛୋଟ ଛୋଟ କଥା ଟ୍ରେଣ୍ଡ ହେଇଯାଏ, ଆଉ ବେଳେବେଳେ ଏଟା ଭାଇରାଲ୍ ବି ହେଇଯାଏ। ଆଉ ଯେଉଁ ଭାଇରାଲ୍ଟା ହୁଏ, ଯେଉଁ ନାଁକୁ ନେଇ ଆମେ ଟ୍ରେଣ୍ଡ ହୁଅନ୍ତି କିମ୍ବା ଯେକୌଣସି ଜିନିଷ ଟ୍ରେଣ୍ଡ ହଉ, ସେ ନିଜେ ବି ଜାଣିନଥାଏ ଯେ ସେ ନିଜେ ଏତେ ଭାଇରାଲ୍ ହୋଇଯାଇଛି। ଆଉ ସେଇ ନାମକୁ ନେଇ ବହୁତ କିଛି ଆଗକୁ ବଢ଼ି ଯାଇଥାଏ। ଯେମିତିକି ଏବେ ଗୋଟେ ନାଇଛି, କ'ଣ? ବିନୋଦ। ବିନୋଦ କିଏ ଜାଣିଛନ୍ତି? ଆପଣମାନେ ସୋସିଆଲ ନେଟୱାର୍କ କି କୌଣସି ୟୁଟ୍ୟୁବ୍, କୌଣସି ଚ୍ୟାନେଲ୍ ବି ଓପନ୍ କରନ୍ତୁ, ଦେଖିବ ମ୍ୟାକ୍ସିମମ୍ କେବଳ ଏହାରି ଉପରେ ଭିଡ଼ିଓ ହେଉଥିବ ଯେ ବିନୋଦ। ବିନୋଦ କିଏ? ବିନୋଦ ଏମିତି କୌଣସି ଗୋଟେ ଜିନିଷ ନୁହେଁ କି ଜଣଙ୍କର ନାମ, କିନ୍ତୁ ସେ ନାମଟା କାହାର ହୋଇଥାଏ? ଆମ ମଣିଷମାନଙ୍କର। କିନ୍ତୁ ଦେଖନ୍ତୁ, ସେଇ ଛୋଟ ନାମଟି କେତେ ଟ୍ରେଣ୍ଡ ହେଇଯାଇଛି। ଏମିତି ଭାଇରାଲ୍ ହୋଇଛି ଯେ ପେଟିଏମ୍ ବି ତାର ନାଁ ଚେଞ୍ଜ କରି ବିନୋଦ ରଖିଛି, ଆଉ ତାର ଆଡ଼ଭର୍ଟାଇଜମେଣ୍ଟରେ ବି ବିନୋଦ ହିଁ ରଖିଛି। ମୁଁ ତ ପ୍ରଥମ କରି ଭିଡ଼ିଓ ବନାଉଛି, ମୁଁ ବିଶେଷ ଏଡ଼ିଟମେଣ୍ଟ କରିପାରିବିନି, ଜଷ୍ଟ ସେଲ୍ଫି ନେଇକିନା କରୁଛି। ଭଲ ଲାଗିବ ଯଦି ଆଗକୁ ବଢ଼ିବା ପାଇଁ କହିବେ। ଯେ କହୁଛି ଗୋଟେ କହୁଛି ବିନୋଦର ରହସ୍ୟ କ'ଣ। ଯେ ବିନୋଦର ରହସ୍ୟ ହେଲା, ବିନୋଦ ଥାରୁ ଜଣେ ୟୁଟ୍ୟୁବର। ମୋ ଭଳିଆ କୌଣସି ବି ଚ୍ୟାନେଲ୍, ତାଙ୍କର ଗୋଟେ ଛୋଟ ଚ୍ୟାନେଲ୍ ଅଛି ଜାଣିବାକୁ କହିଲି। ଯେ ସିଏ କ'ଣ କରନ୍ତି, ପ୍ରତ୍ୟେକ ୟୁଟ୍ୟୁବର କ'ଣ ଯେକୌଣସି ଭିଡ଼ିଓ ଦେଖନ୍ତି, ତାଙ୍କ ଭିଡ଼ିଓ ତଳେ ନିଜ ନାମଟି ଲେଖିଦିଅନ୍ତି, ବିନୋଦ ଥାରୁ ବିନୋଦ। କ'ଣ ହେଇ ସାଲି ପଏଣ୍ଟ ବୋଲି ସେ ଏଇ କଥାକୁ ନେଇ ଜଣେ ୟୁଟ୍ୟୁବର ଅଛନ୍ତି ହିନ୍ଦୀର, ସେ ତାଙ୍କ ୟୁଟ୍ୟୁବର ଏଇ କଥାକୁ ନେଇକି ତର୍ଜମା କରୁଥିଲେ, ଯେଉଁଥିରେ ଦେଖିଲେ କି ବିନୋଦ ଥାରୁ ନେମ୍ରେ ଚ୍ୟାନେଲ୍ରେ ବିନୋଦ ଲେଖିଛନ୍ତି, ଆଉ ସେଇ ନାଁଟା 7 ଜଣ ଲାଇକ୍ କରିଛନ୍ତି। ସେ ବିନୋଦରେ ବିନୋଦ ହୋଇକି, ମୋହିତ ହୋଇକି, ବୁଝିପାରିଲେ? ସେଇଥିରୁ ସିଏ ଯେହେତୁ ଏଟାକୁ ଦେଖିନା ଟ୍ରେଣ୍ଡ କରେଇଲେ, ସେଇ କଥାକୁ ନେଇ ଏତେ ଭାଇରାଲ୍ ହୋଇଛି। ସେମିତି ବିନୋଦ କୌଣସି ବିଶେଷ କରିକି କୌଣସି କିଛି ବି ନୁହେଁ। ଏଇଟା ହେଲା ସତ କଥା। ଏଇ କଥାକୁ ନେଇ କେତେ ଆଗକୁ ଯାଇଛି ଆପଣମାନେ ଜାଣନ୍ତୁ। ହୋଇପାରେ, ଲକ୍ ବି ହେଇପାରେ। ଆଉ ଏବେ ବିନୋଦ ଥାରୁ ନାଁରେ ତାର ଗୋଟିଏ ଚ୍ୟାନେଲ୍ ଥିଲା, ବର୍ତ୍ତମାନ ସର୍ଚ୍ଚ କରିବେ ବିନୋଦ ଥାରୁ ନାଁରେ ଅନେକ ଗୁଡ଼ିଏ ନାଁ ଅଛି, ଯେଉଁଥିରେ ବିନୋଦ ଥାରୁ ନିଜେ ବି ଗାୟବ ହୋଇଯାଇଛି। ହଉ ହଉ ବନ୍ଧୁ, ରଖୁଛି। ଜୟ ଜଗନ୍ନାଥ, ନମସ୍କାର।